ଦେଖନ୍ତୁ ଏଠି ଆମର ଡଲି ମୁଢ଼ି ଆଉ ପଣସ ଚକଟୁଛନ୍ତି, ଆଉ ଏଥିରେ ଅଛି ଦେଖନ୍ତୁ ପୁରି କରା ହେଇଛି, ପୁରି ଆଉ ଏଠି ଅଛି ଘୁଗୁନି, ଆଉ ଏଠି ହେଉଛି ପଣସ ପୁରି ଘୁଗୁନି, ଆଉ ଏଠାରେ ମୋ ପାଇଁ ଗୋଟେ ବେଲା ପାଣି ଓ ତାଙ୍କ ପାଇଁ ଗୋଟେ, ଏଇଟା ଏଇଟା କିଛି ନାହିଁ ଖାଲି ପୁରୀ ଅଛି, ଏଇଟା ଭୋଗଟା ଏଇଟା ପୂଜା କରାଯାଇଥିଲା ବଳିଥିଲା ଏଇଠି। ହାଏ ଦେଖନ୍ତୁ ଏ ଆମର ପୁରୀ କରାହେଇଛି, ଆଉ ଏଠି ଅଛି ଘୁଗୁନି, ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ଲାଗେ କିସ ନ ଭଲ ଲାଗେ କିସ କରୁଛି ଆଉ।